ଇ ଶ୍ରମ ପୋର୍ଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିବା ଏକ ପୋର୍ଟାଲ, ଯାହା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ସୁବିଧା ଗୁଡ଼ାକ ଯୋଗାଇ ଦିଏ। ଇ ଶ୍ରମ ପୋର୍ଟାଲ କହିଲେ ଆମେ କ'ଣ ବୁଝିବା? ତାର ଉଦ୍ଦେଶ୍ୟ କ'ଣ? ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ, ଷ୍ଟ୍ରିଟ୍ ଭେଣ୍ଡର, ଘରୋଇ ଶ୍ରମିକ, କୃଷି ଶ୍ରମିକ ଇତ୍ୟାଦି ସମେତ ସମସ୍ତ ଅସଂଗଠିତ ଶ୍ରମିକର ଏକ କେନ୍ଦ୍ରୀଭୂତ ଡାଟାବେସ୍ ସୃଷ୍ଟି, ଆଧାର ସହିତ ବିହନ ଦିଆଯିବ। ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ସେବାଗୁଡ଼ିକର କାର୍ଯ୍ୟକାରିତା ଦକ୍ଷତାକୁ ଉନ୍ନତ କରିବା ପାଇଁ ବିଭିନ୍ନ ହିତାଧିକାରୀଙ୍କ ସହିତ ପଞ୍ଜୀକୃତ ଅସଂଗଠିତ ଶ୍ରମିକମାନଙ୍କ ସମ୍ବନ୍ଧରେ ସୂଚନା ବାଣ୍ଟିବା, ଯେପରିକି ମନ୍ତ୍ରଣାଳୟ, ବିଭାଗ, ବୋର୍ଡ, ଏଜେନ୍ସି, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସଂଗଠନ, ସେମାନଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ସାମାଜିକ ସୁରକ୍ଷା ତଥା କଲ୍ୟାଣକାରୀ ଯୋଜନା ବିତରଣ ପାଇଁ ଏପିଆଇ ମାଧ୍ୟମରେ ପ୍ରବାସୀ ତଥା ନିର୍ମାଣ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ କଲ୍ୟାଣକାରୀ ସୁବିଧା ଗୁଡ଼ାକର ପୋର୍ଟେବିଲିଟି। ଭବିଷ୍ୟତରେ କୋଭିଡ଼-19 ପରି ଯେକୌଣସି ଜାତୀୟ ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏକ ବିସ୍ତୃତ ଡାଟାବେସ୍ ପ୍ରଦାନ। ଇ ଶ୍ରମ ପୋର୍ଟାଲରେ କିଏ ଆବେଦନ କରିପାରିବ? ଇ ଶ୍ରମ ପୋର୍ଟାଲରେ ଏକ ଅସଂଗଠିତ ଶ୍ରମିକ, ଯାହାଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ, ଯିଏ ଇପିଏଫ୍ଓ ବା ଇଏସ୍ଆଇସି କିମ୍ବା ଏନ୍ପିଏସ୍ରେ ସଦସ୍ୟ ନୁହନ୍ତି, ଅର୍ଥାତ୍ ସରକାରୀ ଚାକିରି କରୁନାହାନ୍ତି। ଯେକୌଣସି ଶ୍ରମିକ ଯିଏ ଗୃହଭିତ୍ତିକ ଶ୍ରମିକ, ସ୍ୱୟଂ ନିଯୁକ୍ତି କର୍ମଚାରୀ କିମ୍ବା ଅସଂଗଠିତ କ୍ଷେତ୍ରର ମଞ୍ଜୁରୀ କର୍ମକର୍ତ୍ତା। ସଂଗଠିତ କ୍ଷେତ୍ରର ଜଣେ ଶ୍ରମିକ ଯିଏ ଇଏସ୍ଆଇସି କିମ୍ବା ଇପିଏଫ୍ର ସଦସ୍ୟ ନୁହନ୍ତି କିମ୍ବା ସରକାରୀ ନୁହନ୍ତି। କର୍ମଚାରୀଙ୍କୁ ଏକ ଅସଂଗଠିତ ଶ୍ରମିକ କୁହାଯାଏ। ପଞ୍ଜୀକରଣ ବା ଆବେଦନ ପାଇଁ କ'ଣ କ'ଣ ଆବଶ୍ୟକ? ପୋର୍ଟାଲରେ ପଞ୍ଜୀକରଣ କରିବାକୁ ନିମ୍ନଲିଖିତ ଆବଶ୍ୟକ। ଏକ, ଆଧାର ସଂଖ୍ୟା ଥିବା ଆବଶ୍ୟକ, ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ଼୍ ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆବଶ୍ୟକ।